ଦିଆହେଇଛି ଖାଅ ମନ ଇଚ୍ଛା ଖାଅ ଖୁସି ହେବ ରାତିକା ଭୋଜନ ତାଙ୍କର ହେଇଗଲା ଡିନର ଚାଲ ଦେଖିବା ସେ ଦାଉଦି ଖେଳୁଛନ୍ତି କଣ କରୁଛ Start. ବଣ ଅଛି ଦେଖିକି देखो किचन का क्या है
ଧୂଆଁ ଦିଆହେଉଛି ଗୁହାଳରେ। ଆମ ରୂପା ମ୍ୟାଡ଼ାମ୍ ଧୂଆଁ ଦେଉଛନ୍ତି। ଧୂଆଁ ଦେଇ ଶିଖିଛ? ହଁ। ଇଏ ହେଲେ ଆମର ଛେଳି ଭାଡ଼ି। ଛେଳି ଭାଡ଼ି ଭିତରେ ସବୁ ଛେଳି ଅଛନ୍ତି। ଗୋଟେ ହଜି ଯାଇଥିଲା କାଲି, ଆଜି ପୁଣି ଫେରି ଆସିଛି। ମୋ ମନ ଭାରି ଦୁଃଖ ଥିଲା ଛେଳିଟା ହଜି ଯାଇଥିଲା, ଯାହା ହଉ ଆଜି ଫେରି ଆସିଛି। ଆଉ ସବୁ ଛେଳି ଏଠି ତାଙ୍କ ପାଇଁ ଗଛଲତା ଲଗେଇ ଦିଆହେଇଛି। ଖାଅ, ମନ ଇଚ୍ଛା ଖାଅ, ଖୁସି ହେବେ। ରାତିକା ଭୋଜନ ତାଙ୍କର ହେଇଗଲା ଡିନର। ଓହୋ, ତମ ଡାକ ଠାକୁର ଶୁଣିଗଲେ ଆଉ। गेली गुरु हेलो। गुड लगी पीछो तुम बनेला बहुत छोटी